नमस्कार भारत 360 को स्वागत करुछी अविनाश षडंगी। संपूर्ण खबर को आसिबा एवं एकदम गुरुत्वपूर्ण खबर आरंभ करिबा बुलेटिन। नयागढ़ एक साई मंदिर रे युवक युवती कान धरी आंठेबा वीडियो वायरल। मंदिर रे किछि लोक युवक युवती निर्यातना देवा सहित प्रबल माड़ मारिछंती। एमितिकि शेषरे गोड़ धरी युवक युवती क्षमा मागिया पई मध्य कुहा जाइछि। यापर तांकु छाड़ी देइछंती स्थानीय लोके। एठारे प्रश्न उठुछि बाड़ी धरी युवक युवती निस्तुक माड़ मारिथिबा एई लोक आईन को हाथ को नेबाकु किए तबे एमानक उपरे की कार्यानुष्ठान हेबो। जदि किछि आपत्तिजनक घटना सामना को आसुछि सेतिपई पुलिस आईन कानून रहिछि। किंतु दिन दीपहरे युवक युवती मंदिर परिसर रे आंठी निस्तुक माड़ मारिबा केते दूर यथार्थ एठारे प्रश्न उठुछि। जदि युवक युवती सहित किछि अघटन घटी थांता ताहले एथिपई किए दायी रही थांता। आपण देखि पारछंती तार चित्र। आमे से चित्र को सीधासळख देखि पारनो एथिपई जेहेतु सेथिरे युवती संप्रुक्ति रहिछि तेणु ତାଙ୍କୁ ଆଣ୍ଠେଇ ଦିଆଯାଇଛି। ମନ୍ଦିର ଭିତରେ କଙ୍ଗାରୁ କୋର୍ଟ ଦେଖିବାକୁ ମିଳିଛି। ନୟାଗଡ଼ର ଏକ ସାଇ ମନ୍ଦିରରେ ଯୁବକ ଯୁବତୀଙ୍କ କାନ ଧରି ଆଣ୍ଠେଇବା ଘଟଣାର ଭିଡ଼ିଓ ଭାଇରାଲ ହୋଇଛି। ନବକିଶୋର ମିଶ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନବକିଶୋର, ଅଧିକ ସୂଚନା କ'ଣ ଏବଂ କୋଭଳି ପରିସ୍ଥିତିରେ ତାଙ୍କୁ ଆଣ୍ଠା ଯାଇଥିଲା, କିଏ ସେମାନଙ୍କୁ ଆଣ୍ଠେଇଥିଲେ, ପୁରା ଚିତ୍ର କ'ଣ? ଦେଖନ୍ତୁ ଅବିନାଶ, ଏ ଯୋଉ ଘଟଣା ଆପଣ ଦେଖିଥିବେ ବିଭିନ୍ନ ଗାଁରେ ବା ବିଭିନ୍ନ ସ୍ଥାନରେ କଙ୍ଗାରୁ କୋର୍ଟର ଦୃଶ୍ୟ ବିଭିନ୍ନ ସମୟରେ ନଜରକୁ ଆସିଛି। କିନ୍ତୁ ନୟାଗଡ଼ ଜିଲ୍ଲାର ଏକ ସାଇ ମନ୍ଦିରରେ ଯୁବକ ଯୁବତୀଙ୍କୁ କିଛି ଯୁବକ ସେମାନଙ୍କୁ ଆଣ୍ଠେଇବା, କାନ ଧରିକି ସେମାନଙ୍କୁ ନିର୍ଯାତନା ଦେବା, ବାଡ଼ିରେ ମାଡ଼ ମାରିବା, ଏଇ ଭିଜୁଆଲ ବର୍ତ୍ତମାନ ଭାଇରାଲ ହେଉଛି। ଗୋଟିଏ ପରେ ଗୋଟିଏ ମୋବାଇଲକୁ ବର୍ତ୍ତମାନ ଏଇ ଚିତ୍ର ଭାଇରାଲ ହେଉଛି। ନିଶ୍ଚିତ ଭାବେ ଯୋଉ ଘଟଣା ଘଟିଛି ଆମେ ଦେଖୁଛୁ କି ଯୁବକମାନଙ୍କର ଯୋଉଭଳିଆ ଆଇନକୁ ହାତକୁ ଦେଉଛନ୍ତି, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକମାନେ ମଧ୍ୟ ନିନ୍ଦା କରିଛନ୍ତି। ଯୋଉ ଭିଜୁଆଲରେ ଯାହା ସ୍ପଷ୍ଟ ହେଉଛି, କିଛି ଯୁବକ ସେମାନେ ଯୁବକ ଯୁବତୀଙ୍କୁ ପଚାରୁଛନ୍ତି ତମର କୋଉଠାର କୋଉଠିକି ଆସିଛ, ଏବଂ କିଛି କହୁଛନ୍ତି ସେ ମନ୍ଦିର ଭିତରେ କିଛି ଯୁବକ ଯୁବତୀଙ୍କର ଅନୈତିକ ସମ୍ପର୍କ ଥିବା କଥା ସେଇ ଭିଡିଓରେ ଯାହା ସ୍ପଷ୍ଟ ହେଉଛି, କିନ୍ତୁ ଭଏସ୍ରେ ଯାହା ସ୍ପଷ୍ଟ ହେଉଛି। କିନ୍ତୁ ଆମେ ଏଠି କହିବା ଯୋଉ ଘଟଣା, ଲୋକମାନେ ଯୋଉ ଯୁବକ ଯୁବତୀଙ୍କୁ ଧରିବା ପରେ ଯେଉଁଭଳି ଭାବେ ସେମାନଙ୍କୁ ମାଡ଼ ମାରିବା, ଆଇନକୁ ଆସିବ ହାତକୁ ନେବା, ଏହା ଠିକ୍ ନୁହେଁ। କାରଣ ଯଦି କିଛି ହେଇଛି, ଅଘଟଣ ହେଉଛି, କିଛି ହେଇଛି, ସେମାନେ ଯୁବକ ଯୁବତୀ ଦୁଇଜଣ କିଏ, କୋଉଠୁ ଆସିଛନ୍ତି, ତାଙ୍କ ଘର କୋଉଠି? ଦେଖନ୍ତୁ ଅବିନାଶ, ଆମ ପାଖରେ ଯାହା ଖବର ଅଛି ବା ଏହି ଭିଡିଓରେ ଯାହା ଅଡିଓ ପ୍ରକାଶ ପାଉଛି, ଏଇ ଯୁବକ ଯୁବତୀ ହେଉଛନ୍ତି ନୟାଗଡ଼ ଜିଲ୍ଲାର, ଏବଂ ଯୁବତୀ ନୟାଗଡ଼ ଜିଲ୍ଲାର ଯାହା ସ୍ପଷ୍ଟ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କୋଉଠାର କିଏ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ଏଇ ଆମେ ଦେଖିବା ଯୋଉ ନ୍ୟୁଜ୍ 18 ଓଡ଼ିଆରେ ପ୍ରଥମେ ଏଇ ଭିଜୁଆଲ ଭାଇରାଲ ଏଇ ଯୋଉ ଘଟଣା ପ୍ରକାଶ ପାଇବା ପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। ପ୍ରକୃତରେ ଏଇ ସାଇ ମନ୍ଦିର କୋଉଠାର, ଏଇ ସାଇ ମନ୍ଦିର ଏଇ ଯୁବକ ଯୁବତୀ କିଏ, ଏବଂ କୋଉମାନେ ସେମାନଙ୍କୁ ନିର୍ଯାତନା, ଅଭିଯୋଗ କ'ଣ, ଯୋଉ ଲୋକମାନେ ଏମାନଙ୍କୁ ଏଇ ଦଣ୍ଡ ଦେଇଛନ୍ତି? ଦେଖନ୍ତୁ, ସେଇ ଭିଡିଓରେ ଯାହା ଅଡିଓ ପ୍ରକାଶ ପାଉଛି, କିଛି ଯୁବକ ସେମାନେ କହୁଛନ୍ତି ଯେ ମନ୍ଦିର ଭିତରେ ଏଇ ଯୁବକ ଯୁବତୀ ଜଣକ ଯାଇଛନ୍ତି, ସେଠି କିଛି ଅନୈତିକ କାମ କରିଛନ୍ତି ଏବଂ ସେମାନଙ୍କୁ ଦେଖିଛନ୍ତି। ତାପରେ ସେମାନେ ଆଇନକୁ ଆସୁ, ସ୍ଥାନୀୟ ଲୋକମାନେ ଆଇନକୁ ଆସୁ, ସେମାନଙ୍କୁ ବସ୍ ଉଠକ ଯୋଉ କାନ ଧରି ବସ୍କୁ ଆଣ୍ଠେଇଛନ୍ତି ଏବଂ ମାଡ଼ ମାରିଛନ୍ତି ଏବଂ ସେମାନଙ୍କ ଫୋନ୍ ନମ୍ବର ମାଗିଛନ୍ତି, ଏବଂ ପରେ ସେମାନେ ଯେତେବେଳେ କାକୃତି ମିନତି ହୋଇଛନ୍ତି ସେ ଯୁବକ ଯୁବତୀ ତାଙ୍କ ଏଇ ଯୁବକମାନଙ୍କ ପରେ, ତାପରେ ସେମାନଙ୍କୁ ଛାଡ଼ି ଦେଇଛି। ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନବ ଯୋଉମାନେ ଏଭଳି ଏକ ଆଇନକୁ ହାତକୁ ନେଇଛନ୍ତି? ଦେଖନ୍ତୁ ଅବିନାଶ, ଯୋଉଭଳି ମନ୍ଦିର ଭିତରେ କଙ୍ଗାରୁ କୋର୍ଟ, ନିଶ୍ଚିତ ଏକ ନିନ୍ଦନୀୟ ଘଟଣା, ମନ୍ଦିର ଠାକୁରଙ୍କ ଜାଗା, ସେଥିରେ ଯୋଉ ଯୁବକମାନେ ଯିଏକି ଆଇନକୁ ଆସି ନେଉଛି, ଯୁବକ ଯୁବତୀଙ୍କୁ ମାଡ଼ ମାରିଛନ୍ତି, ଆଣ୍ଠେଇଛନ୍ତି, କାନ ଧରିଛନ୍ତି, ଏକ ଏହା ଘଟଣା କେବେ ଗଲେ ଭଲ ନୁହଁ। ତେଣୁକରି ପୋଲିସ ନିଶ୍ଚିନ୍ତ ଅନୁସନ୍ଧାନ କରିବ କୋଉ ମନ୍ଦିର, କୋଉ ସାଇ ମନ୍ଦିରରେ ଏଇ ଘଟଣା ଘଟିଛି, ଏବଂ ଯୋଉମାନେ କରିଛନ୍ତି କିଏ ସିଏ, ଯେହେତୁ ସ୍ପଷ୍ଟ ହେଉଛି ଭିଜୁଆଲରେ ସ୍ପଷ୍ଟ ହେଉଛି ଯୋଉ ଯୁବକ ଯୁବମାନଙ୍କ ଚିତ୍ର ସ୍ପଷ୍ଟ ହେଉଛି, ପୋଲିସକୁ ତଦନ୍ତ କରିବାରେ ସୁବିଧା ହେବ ଅବିନାଶ। କିନ୍ତୁ ନବକିଶୋର, ଘଟଣାରେ ଯଦି ଆର ପାଖକୁ ଟିକେ ଯିବା, ଅନେକ ସମୟରେ ଅଭିଯୋଗ ଆସେ ଯେ ମନ୍ଦିର ପରିସର ପ୍ରେମୀ ଯୁଗଳଙ୍କ ପାଇଁ ପ୍ରେମର ଗୋଟେ ଆଡ୍ଡାସ୍ଥଳୀ ପାଲଟିଛି, ଏବଂ ଏ ଅଭିଯୋଗ ମଧ୍ୟ ଅନେକ ସମୟରେ ଆସେ, ତ ଏଥିପାଇଁ ଲୋକମାନେ ଏଭଳି ଏକ ପଦକ୍ଷେପ ନେଇଛନ୍ତି କି, ଯାହା କହୁଛନ୍ତି ଆପଣ ଅନୈତିକ କାର୍ଯ୍ୟ? ଦେଖନ୍ତୁ ଅବିନାଶ, ସେ ଯୋଉ ଆମେ ଯାହା ସେଇ ଭିଡିଓ ଅଡିଓରେ ଯାହା ପ୍ରକାଶ ପାଉଛି ବା ଯାହା ଜାଣିବାକୁ ପାଉଛୁ ଆମେ, ଏଇ ଯୋଉ ଯୁବକ ଯୁବତୀ ଜଣଙ୍କର ଏମାନେ ଯାଇଛନ୍ତି ମନ୍ଦିରକୁ, ଯାଇଛନ୍ତି ମନ୍ଦିର ଠାକୁର ଦର୍ଶନ କରିଛନ୍ତି, ଦର୍ଶନ କରିବା ପରେ ସେମାନଙ୍କୁ ଅସୁସ୍ଥ। ନବକିଶୋର, ଟିକେ ଆପଣଙ୍କୁ ଅଟକାଉଛି। ମ୍ୟାଡାମ ଅନୁରାଧା ମହାନ୍ତି, ବରିଷ୍ଠ ସମାଜସେବୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ ଆପଣଙ୍କୁ ସ୍ୱାଗତ। ଗୋଟେ ନୟାଗଡ଼ରୁ ଖବର ଏବଂ ଚିତ୍ର ଆସୁଛି ଯେ ଯୁବକ ଯୁବତୀଙ୍କୁ ଆଣ୍ଠେଇ ଦେଇଛନ୍ତି ମନ୍ଦିର ଭିତରେ, ଏବଂ ଲୋକମାନେ ତାଙ୍କର କଙ୍ଗାରୁ କୋର୍ଟ ସେଠି କରିଛନ୍ତି, ତ କିଭଳି ଦେଖୁଛନ୍ତି ଆପଣ ଏ ଘଟଣାକୁ, ମାଡ଼ ମାରିଛନ୍ତି ବାଡ଼ି ଧରି? ଦେଖନ୍ତୁ, ପ୍ରଥମ ହେଉଛି ଯେ ପିଲାମାନେ ଯଦି କୋଉଠି ବସିଛନ୍ତି, ମାନେ ଏମିତି କଙ୍ଗାରୁ କୋର୍ଟ ଆମେ ବହୁତ ଦେଖିଲେଣି, ଲୋକମାନେ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ସେମାନେ ପୁଲିସ, ସେମାନେ ମାନେ ଜଜେସ, ସେମାନେ ସବୁ, ଯଦି ସେମାନେ ସବୁ ଏ ଦେଶର ନାଗରିକ, ଏ ଦେଶରେ ଶୃଙ୍ଖଳା ରହିବ କେମିତି, ଆଇନ କାନୁନ କିଛି ଅଛି ନା ନାହିଁ ଏ ଦେଶରେ, ଆମେ ସମସ୍ତେ କିଏ ନିଜେ ଆଇନକୁ ହାତକୁ ନେବା ପାଇଁ, ନିଜେ ଯିଏ ଆମେ ଭାବୁଛେ ଯେ ଏଇଟା ଯଦି କିଛି ଆମକୁ ଅସୁବିଧା ଲାଗୁଛି, ତ ଆମେ ସେ ବିଷୟରେ ପୁଲିସ ଅଛନ୍ତି, ସେମାନେ ଯେହେତୁ ଛୋଟ ପିଲା, ଆପଣ ଚାଇଲ୍ଡ ୱେଲଫେୟାର କମିଟି ଅଛି, ଆପଣ କାହାକୁ ବି କହିପାରିବେ, ଆପଣ ପୁଲିସ ରେ ମହିଳା ଶିଶୁ ଡେସ୍କ ଅଛି, ଚାଇଲ୍ଡ ୱେଲଫେୟାର କମିଟି ଅଛି, ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ମାନେ ଅଛନ୍ତି, ଆମର ବିଭିନ୍ନ ଜିଲ୍ଲା ପ୍ରଶାସନ ମଧ୍ୟ ଅଛି,
ଆପଣ କାହାକୁ ବି ଖବର ଦେଇପାରିବେ, କେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି ବା ପଞ୍ଚାୟତର ପଞ୍ଚାୟତ ପ୍ରତିନିଧି ମାନେ ଅଛନ୍ତି, କିନ୍ତୁ ଆମେ କିଏ ଏମିତି ଯାଇ ସେମାନଙ୍କୁ ଆଣ୍ଠେଇ ମାରିବା ପାଇଁ ଦଣ୍ଡ ଦବା ପାଇଁ ଆମକୁ ସେ ଅଧିକାର ଦେଲା କିଏ? ମନ୍ଦିର ପରିସର ପ୍ରେମୀ ଯୁଗଳଙ୍କ ପାଇଁ ଗୋଟେ ଅବିଚାର ଭାବରେ ସେମାନେ ଯାଉଛନ୍ତି ଏବଂ ଅବାଧ ଭାବରେ ସେଠି କାର୍ଯ୍ୟକ୍ରମ କରୁଛନ୍ତି, ଏ ଅଭିଯୋଗ ମଧ୍ୟ ଅନେକ ସମୟରେ ଆସେ, ଆକୁ କେମିତି ଦେଖନ୍ତି ଏବଂ ଲୋକମାନଙ୍କର ଏ ଭିତରେ ରାଗିକି କାର୍ଯ୍ୟାନୁଷ୍ଠାନ ନେଇଥାଇ ପାରନ୍ତି? ଦେଖନ୍ତୁ, ପିଲାମାନଙ୍କୁ ରାଗିକି କିଛି କାର୍ଯ୍ୟକ୍ରମ ପିଲାମାନେ ସେ ବୟସରେ ଡେଫିନେଟଲି ମୁଁ କହିବିନି ଯେ ପିଲାମାନେ ଯାଇକି ମନ୍ଦିର ଭିତରେ ମାନେ ତାଙ୍କର ଯୋଉ ପ୍ରାଇଭେଟ ଲାଇଫ, କିଏ କାହାକୁ ଭଲ ପାଉଛି କିମ୍ବା କିଛି ତାଙ୍କର କଥାବାର୍ତ୍ତା କରିବେ, ସେମାନେ ପ୍ରାଇଭେଟ ଲାଇଫକୁ ଏମିତି ପବ୍ଲିକଲି ଆସିକି ଏମିତି କରିବା ଉଚିତ ନୁହେଁ, ମୁଁ ସେଇଟାକୁ କେବେ ବି ଏନକରେଜ କରୁନି। କିନ୍ତୁ ତା ମାନେ ନୁହେଁ ଯେ ଆମେ ଯାହାକୁ ଯେମିତି ଯୋଉ ଜାଗାରେ ଯେମିତି ଆମେ ଆଟାକ୍ କରିପାରିବା, ଆମେ ଯେମିତି ବାଡ଼େଇ ପାରିବା ଯେମିତି କରିପାରିବା, ପିଲାମାନଙ୍କୁ ମଧ୍ୟ ସଚେତନ କରିବାର ଦାୟିତ୍ୱ, ତାଙ୍କୁ ବୁଝେଇବାର ଦାୟିତ୍ୱ ଆମମାନଙ୍କର। ଆମେ ଯଦି ଝିଅ ପୁଅଙ୍କୁ ଆମେ ଛାଡୁଛେ ବାହାରକୁ, ସେମାନେ ସ୍କୁଲ କଲେଜ ଯାଉଛନ୍ତି, ତ ତାଙ୍କୁ କେମିତି ଆମେ ବୁଝେଇବା, କେମିତି ସେମାନେ ରହିବେ, ତାଙ୍କ ଲାଇଫ କେମିତି ମେଣ୍ଟେନ କରିବେ? ନିଶ୍ଚିତ ଭାବରେ ମ୍ୟାଡମ, ଏଠି ପିଲାମାନଙ୍କୁ ବୁଝାଯାଇ ପାରିଥାନ୍ତା ଏବଂ ତାଙ୍କୁ କିଛି ପରାମର୍ଶ ବା ଉପଦେଶ ଦିଆଯାଇ ପାରିଥାନ୍ତା, କିନ୍ତୁ ତାହା ନ କରି ଆଇନକୁ ହାତକୁ ଆମେ ନେଇଛନ୍ତି, ଆମେ ନିଜେ କୋର୍ଟ ପାଲଟି ଯାଇଛନ୍ତି, ନିଜେ ପୋଲିସ ପାଲଟି ଯାଇଛନ୍ତି ଏବଂ ନିଜେ ମଧ୍ୟ ଆଇନ କାନୁନ ଏଠି ତିଆରି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡମ ଆପଣଙ୍କ ପ୍ରତିକ୍ରିୟା ପାଇଁ। ମ୍ୟାଡମ ଅନୁରାଧା ମହାନ୍ତି ମଧ୍ୟ ଥିଲେ ଆମ ସହିତ ଏବଂ ନବକିଶୋର ମିଶ୍ର ଆମ ପ୍ରତିନିଧି ମଧ୍ୟ ଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ପୋଲିସ ଏ ଦିଗରେ ତଦନ୍ତ କରୁଛି ଏବଂ ଅଧିକ କାର୍ଯ୍ୟାନୁଷ୍ଠାନ ଏ ସମ୍ପର୍କରେ ଗ୍ରହଣ କରିପାରେ। ବହୁତ ବହୁତ ଧନ୍ୟବାଦ ନବକିଶୋର ଏବଂ ମ୍ୟାଡମ ଅନୁରାଧା ମହାନ୍ତି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର କୁପୱାଡା ଜିଲ୍ଲାର କେରାନ୍ ସେକ୍ଟର ସୀମାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଅନୁପ୍ରବେଶ ଉଦ୍ୟମ ବେଳେ ଭାରତୀୟ ସେନାର ଗୁଳିରେ ପ୍ରାଣ ହରାଇଛନ୍ତି 6 ଜଣ ଆତଙ୍କବାଦୀ। ବର୍ତ୍ତମାନ ଆଉ ଜଣେ ଆତଙ୍କବାଦୀର ମୃତଦେହ ଉଦ୍ଧାର ହୋଇଛି, ତେବେ ସମ୍ପୃକ୍ତ ଅଞ୍ଚଳରେ ଜାରି ରହିଛି ସର୍ଚ୍ଚ ଅପରେସନ। ଏନେଇ ସୂଚନା ଦେଇଛନ୍ତି ପ୍ରତିରକ୍ଷା ବିଭାଗର ମୁଖପାତ୍ର। 2 ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାଂଘାଇ ସହଯୋଗ ସଂଗଠନ ଏସ୍ସିଓର ଶିଖର ସମ୍ମିଳନୀରେ ଉଦ୍ବୋଧନ ଦେଇଛନ୍ତି। ଭାରତର ଲକ୍ଷ୍ୟ ହେଲା ପଡ଼ୋଶୀ ଦେଶ ସହିତ ଭଲ ସମ୍ପର୍କ ସ୍ଥାପନ କରିବା, ସେହିପରି ସୁରକ୍ଷା ହେଉଛି ପ୍ରାଥମିକତା। ଏଥିପାଇଁ ମୋଦି ଏକ ନୂଆ ମନ୍ତ୍ର ମଧ୍ୟ ଦେଇଛନ୍ତି, ଯାହାକୁ ସେ ନାଁ ଦେଇଛନ୍ତି ସିକ୍ୟୋର। ଏହାର ଅର୍ଥ ଏସ୍ ଫର୍ ସିକ୍ୟୁରିଟି ଫର୍ ସିଟିଜେନ୍ସ ଅର୍ଥାତ୍ ଦେଶବାସୀଙ୍କ ସୁରକ୍ଷା, ଇ ଫର୍ ଇକୋନୋମିକ୍ ଡେଭଲପମେଣ୍ଟ ଅର୍ଥାତ୍ ଅର୍ଥନୈତିକ ବିକାଶ, ସି ଫର୍ କନେକ୍ଟିଭିଟି ଇନ୍ ଦ ରିଜନ୍ ଅର୍ଥାତ୍ ପ୍ରତି ଅଞ୍ଚଳରେ ପହଞ୍ଚିବା, ୟୁ ଫର୍ ୟୁନିଟି ଅର୍ଥାତ୍ ଏକତା, ଆର୍ ଫର୍ ରେସ୍ପେକ୍ଟ ଅଫ୍ ସେଭର୍ଜିନିଟି ଆଣ୍ଡ ଇଣ୍ଟିଗ୍ରିଟି ଅର୍ଥାତ୍ ସାର୍ବଭୌମ୍ୟତ୍ୱ ଏବଂ ଏକତାକୁ ସମ୍ମାନ, ଏବଂ ଶେଷରେ ଇ ଫର୍ ଏନ୍ଭାରନମେଣ୍ଟ ପ୍ରୋଟେକ୍ସନ୍ ଅର୍ଥାତ୍ ପରିବେଶ ସୁରକ୍ଷା ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ସୁରକ୍ଷା ପାଇଁ 6ଟି ପଦକ୍ଷେପ ନେବା ନିହାତି ଆବଶ୍ୟକ ବୋଲି ସେ କହିଛନ୍ତି। ସେହିପରି ଏ ସମ୍ମିଳନୀରେ ଆତଙ୍କବାଦୀ ପ୍ରସଙ୍ଗ ଉଠାଇ କହିଛନ୍ତି ଯେ ସାରା ବିଶ୍ୱ ଏକାଠି ହେଲେ ଆତଙ୍କବାଦ ସମୂହ ନିପାତ ହୋଇପାରିବ। ସମ୍ମିଳନୀର ସ୍ୱାଗତ ସମାରୋହରେ ମୋଦି ଚୀନ୍ ରାଷ୍ଟ୍ରପତି ଜି ଜିନ୍ପିଙ୍ଗ୍ଙ୍କୁ ସାକ୍ଷାତ କରିଥିଲେ। ଏହା ପୂର୍ବରୁ ଗତକାଲି ଜିନ୍ପିଙ୍ଗ୍ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ମୋଦି। 2 ଦିନିଆ ଚୀନ୍ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ। ସଦସ୍ୟ ରୂପ ମେ ପହଲି ବାର ଏସ୍ସିଓ ସମିଟ ମେ ଭାରତ କା ପ୍ରତିନିଧିତ୍ୱ କରତେ ହୁଏ ବେହଦ ଖୁସି ହୋ ରହି ହେ। ପିଛଲେ ଏକ ବର୍ଷ ମେ ଇସ୍ ସଂଗଠନ କି ଭୂମିକା କୋ ଭଲି ଭାତି ସମଝନେ ଔର ଉସମେ ଯୋଗଦାନ କେ ଅବସର କୋ ହମ ବହୁତ ମହତ୍ୱପୂର୍ଣ୍ଣ ମାନତେ ହେ। ଏସ୍ସିଓ का भौगोलिक क्षेत्र हजारों साल से पूरी दुनिया के लिए भौतिक, वैज्ञानिक, दार्शनिक, आध्यात्मिक और सांस्कृतिक प्रगति का प्रेरणा स्रोत रहा है। बुद्ध और कन्फ्यूशियस। ପରବର୍ତ୍ତୀ ଖବର, ରାଜଧାନୀର ଘାଟିକିଆ ଗହୀର ମଝିରୁ ମିଳିଲା ବ୍ୟବସାୟୀଙ୍କ ଗଳିତ ମୃତଦେହ। ଗତ ଗୁରୁବାରଠାରୁ ନିଖୋଜ ଥିଲେ ବ୍ୟବସାୟୀ ସୁକେଶ ପଣ୍ଡା। ଗତକାଲି ରାତିରେ ମୃତଦେହ ଉଦ୍ଧାର କରିଛି ପୋଲିସ। ସୁକେଶ ଋଣ ଭାର ଯୋଗୁଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ବିଟ୍କଏନ୍ କାରବାରରେ ଟଙ୍କା ଲଗାଇଥିଲେ ସୁକେଶ। ଏ ମାମଲାରେ ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶୁଭକାନ୍ତ ପଡ଼ିଆରେ। ଶୁଭକାନ୍ତ, ଅଧିକ ସୂଚନା କ'ଣ ରହୁଛି? ଘଟଣାସ୍ଥଳରେ ଚିତ୍ର କ'ଣ ଦେଖୁଛନ୍ତି? କୋଭଳି ଅବସ୍ଥାରେ ତାଙ୍କର ମୃତଦେହ ମିଳିଛି ଏବଂ ଯାହା କୁହାଯାଉଛି ଯେ ଋଣ ଭାର ଚିନ୍ତାର କାରଣ ଥିଲା, ସେଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି, ଅଧିକ ସୂଚନା କ'ଣ କହୁଛି ପୋଲିସ? ଦେଖନ୍ତୁ ଅବିନାଶ, ପ୍ରଥମେ ଘଟଣା ବିଷୟରେ କହିବାକୁ ଚାହିଁବି ଯେ କି ବ୍ୟବସାୟୀ ସୁକେଶ ପଣ୍ଡା ସେ ଗୁରୁବାରଠାରୁ ନିଖୋଜ ଥିଲେ। ଶନିବାର ରାତିରେ ତାଙ୍କର ଘାଟିକିଆର ଯେଉଁ ଜଗନ୍ନାଥ ମନ୍ଦିର ରହିଛି ସେ ଯେଉଁ ଗହୀର ମଝିରୁ ତାଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା।
अभोग अच्छी परिवार लोकंर से ऋण चापर थे विभिन्न लोकों हत उधारी करते आ गए बड़ कथा हूँ बिटकॉइन जोटा कि पूरा बेआईन भारत में संपूर्ण बेआईन से बिटकॉइन कारबार से टंका विनियोग करते जन व्यक्ति प्रलोभन देखा 70,000 टंका विनियोग करते मसे पर 1,70,000 टंका मिले प्रलोभन देखा से टंका विनियोग करते आदि देखा ये बिटकॉइन मृत्यु घटना जो देखा बिटकॉइन से प्राण हर बिटकॉइन टंका विनियोग कर दीर्घ 6 मास धरी टंकाटा भी मिल ना शेष से आत्महत्या भली चरम पदक्षेप नहीं देखा यहाँ बिटकॉइन अभियोग जदि संपूर्ण सत हुए बिटकॉइन जो मृत्यु घटे तेल यहाँ ओडिशार प्रथम घटना बोली कहवा कारण पूर्व देखा नयापल्ले गोटे बिटकॉइन मामला रुजु होता दुई जन गिरफ्तार टंका मोबाइल फोन और विभिन्न कागजपत्र जबत करता बिटकॉइन लोभ देखा कि आउ गोटे देखिए शहीदनगर एक तारका होटेल बिटकॉइन संपर्कित जो एक मीटिंग चलता बैठक चलता लोकों प्रलोभन कराला से ही समय ही पुलिस रेड करता से लोक छत्रभंग देते पुणी एभली एक घटना एवं सामना को आसी बिटकॉइन टंका विनियोग कर मृत्यु घटना जोटा कि चांचल्य खेलाई और जोटा कि चिंतार कारण पलटि कारण बिटकॉइन प्रलोभन हो बिटकॉइन कारबार प्रलोभन हो लोक एवं टंका विनियोग कर जो आत्महत्या घटना एवं देखा मिली आत्महत्या घटना सामना को आसी हूं तो आज किसी लोक टंका हर पारती जोटा कि मानसिक चापर रही पारती कितु ए घटना बर्तमान सामना को आसी पुलिस बर्तमान घटना तदंत आरंभ कर खंडगिरी थाना पुलिस विभिन्न दिगक नहीं ऋण भाव ये आत्महत्या करिछंती एवं जेतु गुरुवार थारु निखोज थिले एवं कुआडे जाइथिले परवर्ती समय देखो जो गुरुवार निखोज थे गुरुवार परिवार लोके गुरुवार राति प्राय 9:30 सुकेश घर को फेर नते शुक्रवार एने कि परिवार लोके खोजाखोजी करके नपाइवा खंडगिरी थाना अभियोग करते कि गत काली से घाटिकिया जो जगन्नाथ मंदिर रही है जो गहर रही है किसी स्थानीय लोके देखिक खबर देते पुलिस को गोटे गलित मृतदेह पड़ी पुलिस घटनास्थल को जाता घटनास्थल गोटे विष बोतल जबत कर गोटे कोल्ड ड्रिंक्स बोतल जबत कर अधा अच्छी से कोल्ड ड्रिंक्स आ गोटे छुरी जबत कर तेणु छुरी में जेहेतु कटिंग मार्क ना देहरे तेणु विष पीकि आत्महत्या कर पुलिस प्राथमिक तदंतर एक प्रकार स्पष्ट होगे विष नहीं छुरी भी नहीं आत्महत्या एक प्रकार प्रस्तुत हो जा जो बिटकॉइन कथा सामना को आसी बिटकॉइन एबू गोटे चिंतार कारण पलटि बिटकॉइन एवं चिंताजनक पलटि समस्त आउटा कि प्रलोभ न होगा बारंबार लोक कहु भारत में संपूर्ण बेआईन कितु केतक नन बैंकिंग संस्था एने की कारबार आरंभ करदे लोकों प्रलोभन करटकइन बिटकॉइन कारबार टंका विनियोग करने यहाँ सब ए दिगरे पुलिस तदंत कले पूरा सत्यासत्य पदा को आसो कहु पूरा घटनार पर्दाफाश निश्चित भाव में आत्महत्या ये घटना और ऋण भार जो से आत्महत्या करूँ यार भितर अनेक चेर सामना को आसी बिटकॉइन ओडिशारे यहाँ मृत्यु एवं यहाँ कुने आत्महत्या एवं क्यों माने इथरे संपृक्त अछन्ते आगामी समय पुलिस अधिक खलताड़ करबा उचित काहेकि ना जेहेतु भारत रे आ संपूर्ण भाव में निषिद्ध अछि। बहुत बहुत धन्यवाद शुभकांत आपनको अधिक सूचना पई शुभकांत पढियारी ए संपर्क रे हमको अधिक सूचना दुथले गोटे छोटो ब्रेक पई रहूची खूब शीघ्र फेरुछु।